ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଡେଲି ଅପଡେଟ୍କୁ। ଏହିପରି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ମହିଳା ସଂଘକୁ ଧାନ ବିକିବୁ ନାହିଁ ଅଭିଯୋଗ କରିଥିଲେ ଚାଷୀ। ଗାଁକୁ ଯାଇଥିବା ଯୋଗାଣ କର୍ମଚାରୀଙ୍କୁ ବନ୍ଦୀ ରଖିଲେ ଗ୍ରାମବାସୀ। ଭୁବନ ବ୍ଲକ ସୁରପ୍ରତାପପୁର ଚାଷୀ ମହିଳା ସଂଘକୁ ଧାନ ବିକ୍ରି କରିବେ ନାହିଁ ବୋଲି ବାରମ୍ବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ କରିବା ନାମରେ ଗାଁକୁ ଯାଇଥିବା 3 ଜଣ ଅଧିକାରୀଙ୍କୁ ଗ୍ରାମବାସୀ ଡିହସାହି ମଣ୍ଡପରେ ବନ୍ଦୀ କରି ରଖିଥିବା ଜଣାପଡ଼ିଛି। ଯେ ପର୍ଯ୍ୟନ୍ତ ମହିଳା ସଂଘର ଆଦେଶ ବାତିଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅଫିସରକୁ ବନ୍ଦ ରଖାଯିବ ବୋଲି ରୋକଟୋକ ଚାଷୀମାନେ ପ୍ରକାଶ କରିଛନ୍ତି। ଅଟକ ଥିବା ଅଧିକାରୀ ହେଲେ ଯୋଗାଣ ଅଧିକାରୀ ବାଘ ବେଶ୍ର, ମିଶନ ଶକ୍ତିର ବ୍ଲକ ସଂଯୋଜକ ଏମ୍ବିକେ ରୋଜାଲିନ୍ ପରିଡ଼ା, ସିଆର୍ପି ତପୋଇ ସାହୁଙ୍କୁ ସନ୍ଧ୍ୟା 5ଟା 30ରୁ ଅଟକ ରଖାଯାଇଛି। ପୋଲିସ ପହଞ୍ଚିଥିଲେ ବି କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ତ ଆପଣଙ୍କ ପରିଚୟ? ଭଜମନ ସାମଲ, ସୁରପ୍ରତାପର, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। ତ ଆପଣ ଅଭିଯୋଗ କ'ଣ? ଆମର ଅଭିଯୋଗ, ସୁରପ୍ରତାପରୁ ଚାଷୀ ବର୍ତ୍ତମାନ ସୋସାଇଟିରେ ଧାନ ଦେଲେ ସୁରକ୍ଷିତରେ ଚାଷୀ ଧାନ ଦେଇପାରିବେ। କିନ୍ତୁ ବାଲୁଙ୍ଗେଶ୍ୱର ସ୍ୱସହାୟକ ଗୋଷ୍ଠୀ ପ୍ରେସିଡେଣ୍ଟ, ସେକ୍ରେଟାରୀ କେଳେଙ୍କାରୀ କରି ବର୍ତ୍ତମାନ ସୁରପ୍ରତାପରୁ ଚାଷୀମାନଙ୍କୁ ଅଣସଂରକ୍ଷିତ ଭାବରେ ବେଆଇନ କରିକି ନେଇଯିବାକୁ ପ୍ରୟାସ କରିଛନ୍ତି। ଏଥିପ୍ରତି ଆମେ କଲେକ୍ଟର ଏବଂ ସବ୍ କଲେକ୍ଟର, ସିଓସ୍, ୟାର ଟିଆର୍ ଏବଂ ବିଡିଓ ମହାଶୟ ଆମେ ଲିଖିତ ଆକାରରେ ଜଣାଇଛୁ ଏବଂ ଗୁହାରି କରିଛୁ। ଶତାଧିକ ଚାଷୀ ଯାଇକରି ଆମେ ଲଢ଼େଇ କରିଛୁ। ଆପଣ ମୁଖ୍ୟ ଦାବି କ'ଣ ରହିଛି? ଆମର ମୁଖ୍ୟ ଦାବି ହେଲା, ଆମର ସୋସାଇଟିରେ ମଣ୍ଡି ହେଲେ ଆମ ଚାଷୀ କୂଳ ବଞ୍ଚିବ ଏବଂ ସୁରୁଖୁରୁରେ ଆମେ ଧାନ ଦେଇପାରିବୁ। ଆଜି ଯେଉଁ ଆପଣ ଅବରୋଧ କରିଥିଲେ ସପ୍ଲାଇ, ସେ ବିଷୟରେ ଆପଣ କ'ଣ କହିବେ? ଆଜି ହେଉଛି ବାଲୁକେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କ ଯେଉଁ କମ୍ପ୍ଲେନ୍ ଦିଆହେଇଛି, ଏଥିରେ ଆମର ସିଭିଲ୍ ସପ୍ଲାଇ, ମିଶନ ଶକ୍ତିର ଅଫିସର ଏବଂ ସୁପରଭାଇଜର ଏମାନେ ଯାଇକରି କମ୍ପ୍ଲେନ୍ ଦିଆହେଇଛି ତାଙ୍କ ନାଁରେ। ବାଲୁକେଶ୍ୱରର ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଏମାନେ ତାଙ୍କ ଘରେ ବସି ଫର୍ଜରୀ କାମ କରୁଛନ୍ତି ଯେ କମ୍ପ୍ଲେନ୍ ଯେଉଁଟା ଦିଆହେଇଛି ମାନେ ଏଇଟା ମିଥ୍ୟା, ଏଠି ଆଙ୍କ ସବୁ ଠିକ୍ ଅଛି। ଏମାନେ ସେଠି ବସିକିରି ଦସ୍ତଖତ ଏମ୍ବିକେ ଆମର